सिनेमा आगु को जते बढ़िबो सिनेमा शिल्प आगु को जते बढ़िबो ओडिया सिनेमार ना सते अधिक हो एवं आम बाहर भी मध्य आउरी ना करि परिबो आपण मानकर भल पाइबा आज्ञा सम नाइन आज्ञा मो क्रेज बोली मु केबे सेटा को मानेनी मु एटा भाबे एटा भल पाइबा आशीर्वाद आउ कर्म सिनेमा प्रकृत रे लोकंकर एंटायर टीम उपर बहुत आशा थिला विश्वास थिला स्टार्टिंग फ्रॉम द प्रोडक्शन हाउस डायरेक्टर एवं तापरे आमर राइटर्स आमर म्यूजिक डायरेक्टर्स सिंगर्स कोरियोग्राफर्स फाइट मास्टर एवं एक्टर्स जो मैंने काम करछन टेक्नीशियन आम डीओपी मध्य समस्त सुंदर काम करछन्ती आउ तार पीआर टीम भी बहुत सुंदर वेरे दे हैव ट्राई टू रीच पीपल सो एवरीथिंग इज द रीजन बिहाइंड दिस ह्यूज क्राउड एंड दिस लव कर्मर फल पाई ता होची या कि जोटा आम टीजर भी छाड़ू त्रेता युगर जितेबले प्रभु श्री राम प्रभु श्री रामचंद्र जो बली को पछुर बद्ध करते से द्वापर युगर जरासवर रूप से प्रभु श्री कृष्ण को सराघात करते तो जो भगवान भी जन्म ने अवतार ने निज फल पाती से मनीष आम मैंने किए तो आम मैंने छोट छोट जिनस को बहुत केयरलेसली नहीं जाऊ निज जीवन में आम बुझा दरकार आम जानवा दरकार कि प्रत्येक कर्मर फल आमपाई अपेक्षा करें भल जदि कापी चिंता करुचु भल जदि करुचु ताले भल फल ही आम पाइबा जदि खराब करुचु ताले आम बंचीवाटा सेठर खसी जावाटा असंभव आउ ये फल सबूक महाप्रभु हाथ में थाए आम हाथ में किसी न था आम केवल कर्म करवाटा से दायित्व आम कर्तव्य आपण मैंने कहे मो डायरेक्टर मत जहाँ मुझे ठीक कर भूल कर डायरेक्टर ही स्टोरी राइटर कहीपर बहुत भल भल सिनेमा आसला एंड ए धारा चालू जो जो भली धरणर यंग टीम ओडिया सिनेमा इंडस्ट्री टू शोल्डर रे नहीं कि मैं कांधे की आगुर नहीं जाऊँचे से बहुत जरूरी आउ यंग टीम मैंने कहूनि कि मैंने पुराणा जो मैंने अच्छा दे आर नॉट रिक्वायर्ड फॉर अस कारण से पाखु ही से ठू ही आम आसीचु तो से भी दरकार एवं यंग भी दरकार जो दिज ग्रुप दिज टीम जो एकाठी माइंड को आउरी एक्सरसाइज करेंगे चर्निंग हम जमी समुद्र मंथन होता जमी सेमती हम भल भल बहुत बढ़िया बढ़िया ओडिया सिनेमा तैयार हो आगे अच्छा भाई आम देख लु गोटे जिन बहुत दिन पर गोटे सस्पेन्स भरा मुवि आसला ओडिया मुवि आसला तो बहुत दिन है आप राजनीति सहित जड़ित होते जो कि आपवि आसी पार ना तो बहुत दिन पर आपंकर गोटे भल मुवि आसला जोटा कि दर्शक को बांधि रखुच्छे तीन घंटा पर्यटन तो आप राजनीति फेरला ओडिया इंडस्ट्री बर्तमान पुणी थे से ट्रैक आस देखो अज्ञा मु तो केवी कही नहीं कि मुझे राजनीति छाड़ी बोली मुझे राजनीतिक दल रे जड़े सदस्य एवं मोर जहाँ जहाँ कर्म दायित्व जहाँ दिखाई मुझे चेष्टा करुच्छे बाकी रहा सिनेमा हाँ मुझे दायित्व को निभेवाई आशेषकर कोर्ट कचेरी दौड़ी बोली सिनेमा भी करी पारी सो आपण मान आशीर्वाद था वर्ष बापा हरेला तो मोर बहुत किसी बदली जाइए जीवन बंचवार मान भी बदली जाइए सो आई हाव स्टार्टेड टेकिंग लाइफ इन अ वेरी डिफरेंट वे इन अ न्यू वे नुआ जीवनटे आरंभ कर आशीर्वाद था आउ भल भल सिनेमा करिवार मते सुजोग मिलू एभली प्रोजेक्शन काम करिवार मते सुजोग मिलू आउ जदि आपण मानकर मन जिणी पारली आशीर्वाद पाई पारली तारे भाबी कि भल कर्म करथिली केबे जार फल एबे पाउछि भाई आप हरे बारे कोन कोन दुख रहले कि भाई सिनेमा मिस करछन बापा केमिति रहिबनी निश्चय आउ से विषय रे मु बेसी डिटेल को न जाय कि एति खाली कहबी कि बापा माँ का जगह पृथ्वी रे जीवन के भी नहीं पारती ना तो कौ जन्मर भल कर्म फल पाई मुझे बापा माँ पाई पाई बापा को हरैली कि माँ तो अच्छा तो बापा माँ दिज समस्त मोप कहीं खाली
ଆପଣମାନେ ସମସ୍ତଙ୍କ ପାଇଁ ବି ମାତା ପିତା ସେତିକି ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ, ଆଉ ଆମେ ନିଜ କର୍ମ ନିଜ କର୍ତ୍ତବ୍ୟ ତାଙ୍କ ପ୍ରତି ଭଲ କରି ଚାଲିବା, ତାଙ୍କୁ କେବେ ଅବହେଳା କରିବା ନାହିଁ। ମୁଁ ପଚାରିନି ସେମାନଙ୍କୁ ଏପର୍ଯ୍ୟନ୍ତ କି କ'ଣ ସେମାନଙ୍କର ରିଆକ୍ସନ୍ସ, ଆଇ ୱିଲ୍ ଡେଫିନେଟଲି ଆସ୍କ। ଆଉ ମୁଁ ଭାବୁଛି ଜେନ୍ୟୁନ୍ ରେସ୍ପନ୍ସ ବା ଜେନ୍ୟୁନ୍ ରିଆକ୍ସନ୍ ସମସ୍ତଙ୍କଠୁ ମିଳିବ ଏକ୍ସେପ୍ଟ ମାମି, ବିକଜ୍ ମୋର ତାକୁ ଯଦି ଜୀବନ ମୁଁ ସବୁଠୁ ମାନେ ଗୋଟେ ବେକାର ଫିଲ୍ମ ବି କ'ଣ ମୋର ଦେଖିବି, ଧର ମୁଁ କରିଥିବି ଗୋଟେ ସିନ୍ରେ ମୁଁ ଆକ୍ଟିଙ୍ଗ ଏତେ ଖରାପ କରିଥିବି ନିଜେ ଦେଖିଲେ ଲାଜ ଲାଗୁଥିବ, ମାମିକୁ ଦେଖି ଯଦି ପଚାରିବି ମାମି କେମିତି ଲାଗିଲା, ମୁଁ କହିବା ବଢ଼ିଆ କରୁଛି, ମାମି ଆସିଥିଲା ଆଜ୍ଞା, ଆମେ ଆସିଥିଲା। ଆପଣ ପାର୍ଟିରେ ବି ଅଛନ୍ତି, ଯେଉଁ ପାର୍ଟିରେ ଅଛନ୍ତି ସେ ପାର୍ଟି ବି ପାୱାରରେ ଅଛି, କିନ୍ତୁ ବହୁତ ଲୋକ ବଞ୍ଚିତ ହେଇଯାଉଛନ୍ତି ଓଡ଼ି ମାସ ସିନେମା ଦେଖିବା ପାଇଁ, ମାନେ ଗାଁ ଗହଳିରେ ହଲ୍ ନାହିଁ, ମାନେ ଭୁବନେଶ୍ୱର ଛାଡ଼ିଦେଲେ ବାହାର ଆଗରୁ ୟା ୟା ଆଗରୁ ବି ପ୍ରଚେଷ୍ଟା ଜାରି ରହିଥିଲା, ବଟ୍ ଦୁର୍ଭାଗ୍ୟଜନକ କିଛି ରେଜଲ୍ଟ ଆମେ ପାଇନଥିଲୁ। ବଟ୍ ଡେଫିନେଟଲି ଏବେ ବହୁତ ଆଶା ଓ ବିଶ୍ୱାସ ଅଛି କି ନୂଆ ସରକାର ଆସିଛନ୍ତି ଆଣ୍ଡ ଯେଉଁମାନେ ଆମ କଳା ସଂସ୍କୃତିକୁ ସମ୍ମାନ ଦେବା ପାଇଁକି ସେମାନେ ନିଜ ତରଫରୁ ବି ସେମାନେ ଆଗେଇ ଆସୁଛନ୍ତି, ପ୍ରପୋଜାଲ୍ସ ମାଗିଛନ୍ତି ଆଣ୍ଡ ୱି ଆର୍ ପ୍ରିପେୟାରିଂ ଫ୍ୟୁ ପ୍ରପୋଜାଲ୍ସ, ତାଙ୍କୁ ନେଇକି ଆମେ ଯାଉଛୁ। ସୋ ଭଲ ସିନେମା ହଲ୍ସ ନିହାତି ହେବା ଜରୁରୀ, କିନ୍ତୁ ହଁ ସିନେମା ଯଦି ଚାଲିବା କଥା ଯେତେ ଦୂର ପଡ଼ିଛି ନା, ଅଳ୍ପ ସିନେମା ହଲ୍ରେ ବି ଯେତିକି ଚାଲିପାରନ୍ତା ସେତିକି ଚାଲିପାରୁନାହିଁ। ତା କାରଣ ହେଉଛି କି ପ୍ରତ୍ୟେକଟି ସିନେମାରେ ପ୍ରାୟ ଏବେ ସବୁ ସିନେମା ନହେଲେ ବି ଗୋଟେ ଦୁଇଟା ଏକାଠି ଦ୍ୱାରା ଚାରି ପାଞ୍ଚଟା ଛଅଟା ଆସୁଥିବେ, ତା ଭିତରୁ ଗୋଟେ ଦୁଇଟା ବାଦ ଦେଇଦେଲେ ଜଣେ ଜଣ ଦେ ଆର୍ ମୋର ଇଣ୍ଟରେଷ୍ଟେଡ୍ ଆଣ୍ଡ ମୋର ଆଟ୍ରାକ୍ଟେଡ୍ ଟୁୱାର୍ଡସ୍ କଣ୍ଟ୍ରୋଭର୍ସିଆଲ ଇସ୍ୟୁଜ୍। ସୋ ସେଇଟାକୁ ନ କରିକି ଆମେ ଯଦି ପରସ୍ପରକୁ ସମ୍ମାନ ଦିଅନ୍ତୁ, ବାହାରେ ଯଦି ଆମେ ନିଜ ଭାଇମାନଙ୍କର ସିନେମାକୁ ନିଜର ଓଡ଼ିଆ ଚଳଚ୍ଚିତ୍ରକୁ ଆମେ ପ୍ରଶଂସା କରିକି ନିଜେ ଯଦି ସେମାନଙ୍କୁ ଆମେ ସ୍ପ୍ରେଡ୍ କରୁ ଏ ନ୍ୟୁଜ୍କୁ, ଗୋଟେ ପଜିଟିଭ୍ ନ୍ୟୁଜ୍କୁ, ତାହେଲେ ମୁଁ ଭାବୁଛି ବହୁତ ଭଲ ହୁଅନ୍ତା। ଆଉ ଗୋଟିଏ ନୁହେଁ ଦୁଇଟା ନୁହେଁ, ସବୁ ଓଡ଼ିଆ ସିନେମା ଭଲ ଚାଲନ୍ତା। ନାହିଁ ଆଦୌ ଇଟ୍ସ ଏ ଭେରି ଫଲ୍ସ ମାନେ ଥଟ୍ ଅର୍ ମାନେ କ'ଣ କହିବି, ମାନେ ଯେଉଁମାନେ ଏମିତି ଚିନ୍ତାଧାରା ରଖିଥାନ୍ତି ସେମାନେ ସେଇ ଆଶାରେ ଯଦିଓ କରନ୍ତି, ବଟ୍ ଆଇ ଡୋଣ୍ଟ ଥିଙ୍କ ସେଟା କେବେ ୱାର୍କଆଉଟ୍ ହୁଏ। ଦର୍ଶକ ଏତେ ମୂର୍ଖ ନୁହନ୍ତି, ଭଲ ଲାଗୁନି ସେଗୁଡ଼ାକ। ମୁଁ ମନୋଜ ମିଶ୍ର ଭାଇଙ୍କୁ ଅଲରେଡ଼ି ନିମନ୍ତ୍ରଣ ଦେଇସାରିଛି ଆଜ୍ଞା, ଫୋନ୍ କରିକି ବି ମନୋଜ ଭାଇଙ୍କ ସାର୍ ମୁଁ କଥାବାର୍ତ୍ତା ହେଇଛି, ତାଙ୍କୁ ଆଜି ସେ କୋଚିରେ ଅଛନ୍ତି, ତାଙ୍କ ନୂଆ ସିନେମା ଯେଉଁଟା ନିର୍ମାଣ ହେଉଛି କାଳିଗୀତା ଯେଉଁଟା, ତା'ର ମ୍ୟୁଜିକ୍ କାମ ବା BGM କାମରେ ସେ ଯାଇଛନ୍ତି ସେଠି ଆଣ୍ଡ ସେଠି ସେ ସ୍ପେସିଆଲି ମୋତେ କମିଟ୍ ବି କରିଛନ୍ତି ମନୋଜ ଭାଇ କି ଗୋଟିଏ ଦିନ ପାଇଁ ବି ଯେମିତି ହେଲେ ଖାସ୍ ଫିଲ୍ମ ଦେଖିବା ପାଇଁ ଆସିବେ। ଆଣ୍ଡ ମୁଁ ବି ତାଙ୍କୁ ଅନୁରୋଧ କରିଛି କି ମନୋଜ ଭାଇ ଆପଣଙ୍କ ଭଳିଆ ଜଣେ ବଡ଼ ଭାଇ, ଜଣେ ଗୁରୁଜନ, ଜଣେ ସିନିୟର ଆମର, ଆସିକି ସିନେମା ଦେଖିଲେ ଆଶୀର୍ବାଦ ଯଦି ଦିଅନ୍ତି, ସିନେମା ଯଦି ଭଲ ଲାଗେ ଆପଣଙ୍କୁ, ଆମକୁ ସତରେ ବହୁତ ସାହସ ମିଳିବ। ଆଉ ସମସ୍ତଙ୍କ ପାଖରେ ଗୋଟେ ଭଲ ବାର୍ତ୍ତା ବି ଆମର କି ଆମର ପରିବାର ଆମେ ଗୋଟିଏ, ଇଏ ଗୋଟେ ଗୋଟେ ଫେଜ୍ ବା ଗୋଟେ ଗୋଟେ ଟାଇମ୍ ଥାଏ ଯେଉଁଥିରେ ଗୁଡ଼ାଏ ଜିନିଷକୁ ଅନେକ ଜଣ ମଜା ନେବା ପାଇଁକି ମିସ୍ହାଣ୍ଡେଲ୍ କରିନିଅନ୍ତି, ଇଟ୍ ସୁଡ଼୍ ନଟ୍ ହ୍ୟାପେନ୍। ଆଣ୍ଡ ମନୋଜ ଭାଇ ମୋତେ ବହୁତ ଆଶୀର୍ବାଦ କରିଛନ୍ତି ଆଣ୍ଡ ଆସିକି ସେ ଦେଖିବେ, ମୋର ଦୃଢ଼ ବିଶ୍ୱାସ ସେ ଯେବେ ଆସିବେ ମୁଁ ବି ଆସିବି ତାଙ୍କ ସାଙ୍ଗରେ। ଅନୁପମ ଦେଇଥିଲେ, ମିଳିବ ମିଳିବ, ଅପେକ୍ଷା କର ମିଳିବ, କେହି ବଞ୍ଚିବନି। କ'ଣ ଆଜ୍ଞା, ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଓଡ଼ିଆ ହିସାବରେ, ଓଡ଼ିଶାବାସୀ ହିସାବରେ ବା ଓଡ଼ିଆ ସିନେମା ଜଗତରୁ ମୁଁ ବିଲଙ୍ଗ ଯେହେତୁ କରୁଛି, କେମିତି ଗର୍ବ କରିବିନି, ଆମର ଓଡ଼ିଆ ସିନେମା ଗୋଟେ ଆଜି ନ୍ୟାସନାଲ୍ ଆୱାର୍ଡ଼ ପାଉଛି ରିଜିନାଲ୍ ସିନେମା କ୍ୟାଟେଗୋରିରେ। ସୋ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଗର୍ବ ଗୌରବର କଥା। ମୁଁ ତ ଆଶା କରିବି କି ଆହୁରି ଏମିତି ଗୁଡ଼ାଏ ସିନେମା ନିର୍ମାଣ ହେଉ ଯେଉଁଟାକି ନ୍ୟାସନାଲି ଇଣ୍ଟରନ୍ୟାସନାଲି ବିଭିନ୍ନ ଫେଷ୍ଟିଭାଲ୍ସକୁ ମଧ୍ୟ ଯାଉ। ଏଇ ଆମର ଯିଏ ଆମର ପ୍ରଯୋଜକ ବା ନିର୍ମାତା ଏଇ କର୍ମ ସିନେମାର ଅନୁପମ ପଟ୍ଟନାୟକଙ୍କର ବି ସିନେମା ଥିଲା ପ୍ରତୀକ୍ଷା, ଯେଉଁଟାକି ଏତେ ମାତ୍ରାରେ ଆଦୃତ ହୋଇଥିଲା ସାରା ଭାରତରେ, ସାରା ପୃଥିବୀରେ ଥିବା ଓଡ଼ିଆମାନଙ୍କ ଦ୍ୱାରା। ସୋ ଏସବୁ ଗୋଟେ ଗୋଟେ ସିନେମା ଗର୍ବ ଗୌରବ ଆଣୁଛି ଆମ ସମସ୍ତଙ୍କ ପାଇଁ। ସୋ ଏଥିରେ କୌଣସି ଦ୍ୱନ୍ଦ୍ୱ ହିଁ ନାହିଁ, ଡାଉଟ୍ ହିଁ ନାହିଁ କି ମୁଁ ଖୁସି ହେବି ନାହିଁ ବୋଲି, ଏ କ୍ୱେଶ୍ଚିନ୍ ଉଠିବା କଥା ନୁହଁ ଆଜ୍ଞା।
ମୋର ଯୋଗ୍ୟତା ହେଇନି ଆଜ୍ଞା ଇନଭାଇଟ୍ କରିବାକୁ, ମୁଁ ଏଲିଜିବୁଲ୍ ହେଲେ ଡାକିବି, କିନ୍ତୁ ପ୍ରଡ୍ୟୁସର୍ ବୋଧେ ଡାକିବେ ଆଣ୍ଡ ତାଙ୍କୁ ଯଦି ଲାଗେ କି ଆମର ସିନେମା ଭଲ ହେଇଛି ଆସିକି ଦେଖନ୍ତୁ। ଆପଣଙ୍କୁ ଅନୁରୋଧ ରହିଲା କି ଯୋଗ୍ୟତା ନଥାଇକି ବି ମୁଁ ଆପଣଙ୍କୁ ଅନୁରୋଧ କରୁଛି ଆସିକି ସିନେମା ଦେଖନ୍ତୁ ପ୍ଲିଜ୍। କଣ୍ଟିନ୍ୟୁ ସଟ୍ ନଉଛ? କଣ୍ଟିନ୍ୟୁ